दरदाम वृद्धि प्रतिवाद रे कांग्रेस पक्षर ओडिशा बंद डाक आज सका सतटू आरंभ हो प्रतिवाद अनेक समस्या सम्मुखीन होने जो मैंने अलग जगह आसमें बर्तमान बरमुंडा बस स्टाण्रे अच्छे से देखिपे बस थुआ हो अर्थक बंद कर सका सतटू बहुत आरंभ हो କ୍ୟାମେରା ପର୍ସନ୍କୁ କହିକି ଦେଖିବା ପାଇଁ ଅନେକ ଦର୍ଶକ ରହିଛନ୍ତି। ଅପେକ୍ଷା କରୁଛୁ ଆଉ ଆମେ ଜାଣିବି ନଥିଲୁ ଆଜି ଷ୍ଟ୍ରାଇକ୍ ଅଛି ବୋଲି ଖାଇନୁ ପିଇନୁ ଏଯାଏଁ କିଛି ନାହିଁ। ଆଉ ବସ୍ କେତେବେଳେ ଚାଲିବ ଆମକୁ ବହୁତ ବୋର୍ ଲାଗିଲାଣି। ଆଉ ତେଲ ରେଟ୍ ବି ବହୁତ ବଢ଼ିଯାଇଛି, ବସ୍ବାଲା ବି ଭଡ଼ା ଅଧିକା ନେଉଛି। ଆଉ ବେଶୀ ଦୂର ହେଲେ ବି ଆହୁରି ଅଧିକା 700-800 କରିଦେଉଛନ୍ତି। ତେଲ ରେଟ୍ ବି ଏମିତି ବଢ଼ିଛି, ଗ୍ୟାସ୍ ରେଟ୍ ଅସୁବିଧା ହେଉଛି। ଯେଉଁ ଷ୍ଟ୍ରାଇକ୍ ଯେହେତୁ ହେଇଛି ଅସୁବିଧା ହେଇଛି, ଆପଣମାନେ ଯାଇପାରୁନାହାନ୍ତି? ବହୁତ ଅସୁବିଧା ହେଇଛି ଆଜ୍ଞା, ଆଉ ଯାଇପାରୁନୁ। ଆଉ ସକାଳୁ ଅଛୁ, ଖାଇନୁ ପିଇନୁ କିଛି ନାହିଁ। ଗଲେ ତ ଆମେ କୁଆଡ଼େ ଗଲେ ତ କ'ଣ କରୁ ଭାବରେ, ଯେହେତୁ ଜାଣିପାରି ନାହାନ୍ତି କି ଷ୍ଟ୍ରାଇକ୍ ହେଉଛି ସେଇ ଭିତରେ ସେମାନେ ଫସି ଯାଇଛନ୍ତି। ତା ସହିତ 6 ଘଣ୍ଟା ଅପେକ୍ଷା କରିବେ, ଅପେକ୍ଷା ପରେ ଗୋଟେ ଯେତେବେଳେ ବାଜିବ ସେତେବେଳେ ସେମାନେ ଯାଇପାରିବେ। ଆଜ୍ଞା, ଗୋଟେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ଆପଣ ଆପଣଙ୍କ ଜାଗାକୁ ଯାଇପାରିବେ। କେଉଁ ଜାଗାରୁ ଆସିଥିଲେ, କେଉଁ ଜାଗାକୁ ଯିବେ? ଆଜ୍ଞା, ଆମେ ଫୁଲବାଣୀ ଯାଇଛୁ ଭୁବନେଶ୍ୱରକୁ। ଆମର ହେଉଛି ଭୁବନେଶ୍ୱର ରାଜଧାନୀ ଏଇଟା। ଯେ ଆମେ କ'ଣ କରିବୁ ବୋଇଲେ ଗୋଟେ ବନ୍ଧ ଗାଡ଼ି ଆସିବ, ଗୋଟେ ବନ୍ଧ ଜଗିକି ଥିବୁ, ଆଉ କ'ଣ ଉପାୟ? ଅସୁବିଧା ହେଉଛି ନା ନାହିଁ? ଅସୁବିଧା ତ ହେଉଛି। କେତେଟାରେ ଆସି ପହଞ୍ଚିଲେ ଏଇଠି? ଆମେ ଆସିଲୁ 4:00-5:00 ଆଡ଼ୁ ପହଞ୍ଚିଲୁ ଏଠି ବରମୁଣ୍ଡାରେ। ଏ ବସିଛୁ, ଗୋଟେ ଗାଡ଼ିକି ଅପେକ୍ଷା କରୁଛୁ। ଆମର ଗୋଟେ ଗାଡ଼ି ଅଛି, ଆମକୁ ଭୋକ ଶୋକ ସାରିଲାଣି, ଖାଇବା ପିଇବାକୁ ଅଭାବ, ସବୁଆଡ଼ୁ ଅଭାବ। ଏ ଯୋଉ ଷ୍ଟ୍ରାଇକ୍ କରାଯାଇଛି, ଆପଣ ଷ୍ଟ୍ରାଇକ୍ ବିଷୟରେ ଜାଣିଛନ୍ତି ନା? ଆମେ ଜାଣିନଥିଲୁ ଷ୍ଟ୍ରାଇକ୍ ହେଇଛି ବୋଲି। ଜାଣିଥିଲା କ'ଣ ଆମେ ଆଇଛନ୍ତି? ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କ ସାମ୍ନାରେ ବର୍ତ୍ତମାନ। କେତେବେଳେ ଗୋଟେ ବାଜିବ ସମସ୍ତଙ୍କର ଅପେକ୍ଷା, ଚକାଜାମ ହୋଇଯିବ, ତାପରେ ଯାଇକି ଗର୍ତ୍ତବ୍ୟ ସ୍ଥଳକୁ ଯାଇପାରିବେ ଯାତ୍ରୀମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁ ଅର୍ଘ୍ୟ।